ଏଇନା ନବୀନ ଯାହାଙ୍କ ନାଁରେ ତେମେ ବିଜେଡି ମାନେ ନବୀନ ନା ଏଇଟା କହିବାଟା ସାବସ୍କ୍ରିପ୍ ପାତ୍ର ଗର୍ବ ହେଇଯାଉଛି ଯେତିକି ସୀମା ଭିତରେ ରୁହ ଆଉ ଯାହାଙ୍କ ନାଁରେ ତେମେ ବିଜେଡି ମାନେ ନବୀନ ଆଉ ତମେ ଫେରେ ତାଙ୍କୁ ପାଠ ପଢଉଛ ତାଙ୍କର ପପୁଲାରିଟି ନାହିଁ ତମର ଅଛି ଗୁଡା ଶସ୍ତା କଥା ନବୀନ ପଟ୍ଟନାୟକ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ ପାତ୍ରେ ତମ ନେତା ସିଏ ତମେ ଯଦି ସରକାର କରିଛ ତମେ ନବୀନ ପଟ୍ଟନାୟକ ପାଇଁ ନବୀନ ପଟ୍ଟନାୟକ ପାଇଁ ତମର ଦଳ ନବୀନ ପଟ୍ଟନାୟକ ପାଇଁ ଆଜି ହୋଲଚଲ ନବୀନ ପଟ୍ଟନାୟକ ପାଇଁ ବିଜେଡି ସରକାର ତାକୁ କ୍ରିଟିସାଇଜ୍ କରିବାଟା ମୁଁ ଭାବୁଛି ଠିକ ହଉ କି ଟିଉସନ ସେ କରିବେ ମା ନବୀନ ପଟ୍ଟନାୟକ ସମସ୍ତେ ଟିଉସନ ଟେ କରି ଅନ୍ତର ଭିତରେ ପୁରେଇ ସାରିଲେଣି ଇଏ କଣ ଟିଉସନ କରି ତାଠୁ ବାହାର କରିବେ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ସେଥିରେ ଦ୍ୱିମତ ନାହିଁ ପପୁଲାର ବୋଲି ତାକୁ ସରକାର କୋଉ ଦଳ ପଶିପାରୁନି ନା ପଦ୍ମ ନା ହାତ ନା ଆଉ ଗୋଟେ କଣ ହେଇଛି ଏବେ କଣ ଝାଡୁ ଆଉ କଣ ଗୋଟେ ମାଡୁ ହଁ ଝାଡୁ ଆଉ ଗୋଟେ କଣ ମାଡୁ ଏବେ ହେଇଛି କେହି କାମ ଦଉନି ହଁ କୋଉ ଦଳ ତ କାମ ଦଉନି କେବଳ ଏଇନା ନବୀନ।